ମୁଁ ଡାକ୍ତର ସତ୍ୟ କାନୁନଗୋ, କାର୍ଯ୍ୟନିର୍ବାହୀ ସମ୍ପାଦକ, ଜାଗୃତି। ସେବା, ସାହିତ୍ୟ ଓ ସଂସ୍କୃତିର ସମର୍ପିତ ସଂଗଠନ ଜାଗୃତି ଭୁବନେଶ୍ୱରର ଏଇଟା ଆଜି ଚତୁର୍ଥ ଆସର, ଯେଉଁ ଆସରକୁ ଆମେ ନାଁ ଦେଇଛୁ ଶବ୍ଦର ଫଗୁରେ ଫଗୁଣ। ଶବ୍ଦର ଫଗୁରେ ଫଗୁଣ କାହିଁକି? ଫଗୁ ଦଶମୀ ହେଇନି, ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ବି ବିମାନ ବିଜେ ହେଇନି। ଏବେ ଆଉ ଫଗୁ ଉଡ଼େଇବା ସମ୍ଭବ ନୁହଁ। ଏଠି ଅବିର ବ୍ୟବହାର ହେଇନି। ଏଠି ଶବ୍ଦର ଅବିର ଏ କବିମାନେ ଆଜି ଫଗୁ ଖେଳୁଛନ୍ତି। ଆମେମାନେ ବହୁତ ଆନନ୍ଦିତ। ଭୁବନେଶ୍ୱରରେ ଏଇଟା ଆମର ଚତୁର୍ଥ ଆସର ଏବଂ ଏହା ପ୍ରତି ମାସରେ ଆୟୋଜିତ ହେଉଛି ଭୁବନେଶ୍ୱରରେ। ଆସନ୍ତା ମାର୍ଚ୍ଚ 30 ତାରିଖରେ ମଧ୍ୟ ଏହି ଉତ୍ସବ ଆୟୋଜିତ ହେବ। ଏଥିରେ ଆମର ଉପଦେଷ୍ଟା ଡକ୍ଟର ମିହିର ପଟ୍ଟନାୟକ ଏବଂ ଉପସଭାପତି ଡକ୍ଟର ଯତୀନ୍ଦ୍ର କୁମାର ମିଶ୍ର ଉପସ୍ଥିତ ଅଛନ୍ତି ସଭାମଞ୍ଚରେ। ସଂଯୋଜନା କରୁଛି ମୁଁ ଡାକ୍ତର ସତ୍ୟ କାନୁନଗୋ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କବି କବୟିତ୍ରୀମାନେ ଯୋଗ ଦେଇଛନ୍ତି। ଜାଗୃତିର ସମ୍ପାଦକ ଅଧ୍ୟାପକ ଚିନ୍ମୟ ଦାସ ଆଜି ଅନୁପସ୍ଥିତ ଅଛନ୍ତି। ପ୍ରତି ମାସରେ ତାଙ୍କରି ଅଧ୍ୟକ୍ଷତାରେ ହିଁ ହେଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରତି ମାସରେ କବିତା ଆସର କରାଯାଉଛି ଏବଂ ଓଡ଼ିଆ ଅସ୍ମିତାକୁ କବିମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ପରିପ୍ରେକ୍ଷୀରେ କବିମାନଙ୍କର ଯେଉଁ ଖର୍ଚ୍ଚ ରହୁଛି, ସେମାନେ ଚଳିବେ କେମିତି, କ'ଣ କରିବେ? ସରକାର ଏଥିପ୍ରତି କ'ଣ ଧ୍ୟାନ ଦେବା ଉଚିତ? ଦେଖନ୍ତୁ, ଆପଣ ତ ମୋଠୁ ବୟସରେ ବହୁତ ସାନ। ମନେ ରଖିବେ, କବି ତାର କବିତା ଏକ ବିଳାସ। ଶବ୍ଦ ସହିତ ସେ ଖେଳେ। ଭାଷା ଏବଂ ଭାବର ଖେଳ ହେଲା ସାହିତ୍ୟ। ଯେଉଁମାନେ ଛୁଟି ଦିନରେ ରବିବାରରେ ନିଜେ ଲେଖୁଛନ୍ତି ଆଉ ନିଜର ଅନ୍ୟ କୌଣସି ପ୍ରକାରର ଖୁସିକୁ ନ ଦେଖି ସେମାନେ ଆମର ମାତୃଭାଷାର ସୁରକ୍ଷା, ପ୍ରଚାର ପ୍ରସାର ପାଇଁ କାମ କରୁଛନ୍ତି, ତାହା ପୁଣି ବହୁତ କମ୍ ଶବ୍ଦରେ ନିଜର କବିତା ମାଧ୍ୟମରେ, ସେମାନେ ନିଶ୍ଚିତ ଏକ ମହାନ ସମର୍ପଣର କାର୍ଯ୍ୟ କରୁଛନ୍ତି। କବି ବନ୍ଧୁମାନେ ସବୁବେଳେ ସ୍ୱାଗତ ଯୋଗ୍ୟ। କବି ବନ୍ଧୁମାନଙ୍କ ମାଧ୍ୟମରେ ଖୁବ୍ କମ୍ ଶବ୍ଦ ଭିତରେ ସମାଜକୁ କୌଣସି ପ୍ରସଙ୍ଗରେ ବି ବାର୍ତ୍ତା ଯାଇପାରେ ଏବଂ ତାହା ସଫଳ ହୋଇପାରେ। ବର୍ତ୍ତମାନ କବିଙ୍କର ସେଇ ଯେଉଁ ଶବ୍ଦ, ଏଇ "ରହ ରହ କାଠୁରିଆ" ଯେଉଁ ଶବ୍ଦ ପ୍ରଥମେ ଲେଖା ହେଉଥିଲା, କିମ୍ବା "ରହ ରହରେ ବାଷ୍ପୀୟ ଶକଟ, ଦେଖିବି ଚାରିକା ଚାରି ଚିତ୍ରପଟ", ଏଇ ଯେଉଁ ଶବ୍ଦ ଯେଉଁ ଥିଲା, ସେ ଶବ୍ଦ ବର୍ତ୍ତମାନ କେଉଁଠି ନା କେଉଁଠି ହଜିବାକୁ ଲାଗିଛି। ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, ବିବର୍ତ୍ତନ ଏକ ଧାରା। ଏହା ଦିନକର କଥା ନୁହଁ। ହଜାର ହଜାର ବର୍ଷ ଧରି କବିତା ଲେଖା ହେଉଛି। ହଜାର ହଜାର କବି, ଲକ୍ଷ ଲକ୍ଷ କବି କବିତା ଲେଖୁଛନ୍ତି। ଏ ବିବର୍ତ୍ତନ ଧାରାରେ ଆପଣମାନଙ୍କ ପାଖରେ ପହଞ୍ଚେଇବାରେ କବିତାର ମଧ୍ୟ ଚିତ୍ର ବଦଳିଛି, କବିତାର ଶବ୍ଦ ବଦଳିଛି, କବିତାର ନିବେଦନ ବଦଳିଛି। କିନ୍ତୁ ଏହା ସତ୍ୟ, କବିର କଲମରେ ପରିବର୍ତ୍ତନ ସମ୍ଭବ, ବିପ୍ଳବ ସମ୍ଭବ ଏବଂ ସାମାଜିକ ବାର୍ତ୍ତା ପ୍ରଦାନ ମଧ୍ୟ ସମ୍ଭବ। Thank you. କିଏ ବୁଝିବେ କି ଆମେ ଅନୁମାନ କରିପାରିବୁ? କାରଣ ବର୍ତ୍ତମାନର ପିଲାମାନେ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ, ସେମାନେ ବସନ୍ତ ଜାଣିବେ କ'ଣ? ବସନ୍ତର ମଳୟ ପବନକୁ ଜାଣିଲେନି। ଆଉ ପୁଣି ବଡ଼ କଥା ହେଉଛି ଯେ କୋଇଲିକୁ ସେମାନେ ଚିହ୍ନିଲେ ନାହିଁ। ବର୍ତ୍ତମାନ ସେମାନେ ଯୋଉ କୋଇଲି ବୁଝୁଛନ୍ତି, ଆପଣ ତାଙ୍କୁ ପଚାର, ସେଇଟା ମାଇକ୍ କୋଇଲି।